हाय गाइस ଆପଣମାନେ କେମିତି ଅଛନ୍ତି? ମୁଁ ସକାଳେ ସକାଳେ ଚାଲିଲି ହଳ ବାନ୍ଧିବାକୁ। ତ ଆପଣମାନେ କେମିତି ଅଛନ୍ତି? ତ ଭାଇ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଜଣାଉଛି ଭାଇ। ତ ଭାଇ ମୁଁ ଆଜି ଯାଉଛି କାମ କରିବା ପାଇଁ। ତ ଆମ ବିଲରେ ତଳି ପକା ହବ ତ ସେଇଟା ପାଇଁ କାଦୁଅ ନ କଲେ ହବନି, ତ କାଦୁଅ କରିବା ଚାଲିଲି ହଳମ୍ସ moi ନେଇକି ଯାଉଛି। ତ ଭାଇ କେମିତି କଷ୍ଟ କରିବାକୁ ପଡୁଛି, କଣ କରିବା। ତ ଆସି ଦେଖିବା ମୁଁ ହଳ ବାନ୍ଧୁଛି ତ ଆଉ ଟିକେ ଉପରେ I'm so confident, yeah, I'm unstoppable today. I win every single game, I'm so powerful. ତ ଗାଇସ୍ ଫାଇନାଲ ଏତିକି ମୁଁ ସରେଇ ଦେବି। ତ ଗାଇସ୍ ମୁଁ ହଳ ବାନ୍ଧି ସରୁ ସରୁ ଆସିଲି ଆଉ ଥରେ ପୁଣି କାଠ ହାଣିବାକୁ। ତ ଗାଇସ୍ ଦୁଃଖର ବି ଦେଖିବାର କାଠ ଫାଠ ଆଣିଲେ ତାପରେ ଯାଉଛି ଗାଧୋଇବାକୁ। ତ ଭାଇ କେତେ କଷ୍ଟ, ମାନେ ପୁଣି ଚାଷ କରିକି ଆସିବି ତାର ପୁଣି ଆଉଥରେ ଗାଧୋଇବି ତାରେ ରୋଷେଇ କରିବା। ତ ଭାଇ ହାଲତ ଦେଖିପାରୁଥିବ, ହାଲତ ବର୍ଷା ହେଉଛି ଆଡ଼େ ପୁଣି। ତ ଗାଇସ୍ ଗଲେ ଆଉ ରୋଷେଇ କରି ଫଟାଫଟ ଗାଧୋଇକି ଆସିବି। ତ ମୁଁ ସକାଳୁ ରୋଷେଇ କରିନି, 9ଟା 10ଟା ହେଲାଣି। ଏବେ ଆଉଥରେ ପୁଣି ଖାଇବି, ରୋଷେଇ କରିକି ଖାଇବି ଆଉ ଚାଲି। ହେ ଗାଇସ୍ ଦେଖିପାରୁଥିବେ ମୁଁ ଗାଧୋଇବାକୁ ଆସି ଜଷ୍ଟ ଗାଧା ସରିନି, ଗାଧୋଇବି। ବର୍ଷା ପ୍ରବଳ ସକାଳଠୁ ହେଉଛି। ସେଇଟା 10ଟା ହେଲେ ଗଲେ ରୋଷେଇ କରିବା। ଦେଖିବା ଏଇଟା ପ୍ରପର ଆମର ଗାଧୋଇବା।